ଆପଣ ମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ପଞ୍ଚାୟତ ମାନପୁର ଗାଁର ସମସ୍ୟା। ଏହି ଗାଁରେ 35 ପରିବାର ରହୁଥିବା ବେଳେ ସେମାନଙ୍କୁ କେବଳ 2 ନଳକୂପ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ ସ୍କୁଲ ପାଖରେ ଗୋଟିଏ ନଳକୂପ ରହିଛି ଓ ଅନ୍ୟଟି ଗାଁର ଶେଷ ମୁଣ୍ଡରେ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ନଳକୂପ 2 ଗୁଳିଆ ପାଣି ବାହାରୁଛି, ଯାହାକି ଏହି ପାଣିକୁ କିଛି ସମୟ ରଖିବା ପରେ ଏହା ଉପରେ ଏକ ମୋଟା ଆସ୍ତରଣ ପଡ଼ିଯାଉଛି। ତେଣୁ ଏହି ପାଣି ପିଇବା ଦ୍ୱାରା ସ୍କୁଲ ପିଲା ଏବଂ ଗ୍ରାମବାସୀମାନେ ବିଭିନ୍ନ ସଂକ୍ରାମକ ରୋଗ ଯଥା ପେଟ ରୋଗ, ଝାଡ଼ାବାନ୍ତି ଏବଂ ଦାନ୍ତ ନାଲି ପଡ଼ିବା ଆଦି ରୋଗରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳିଛି। ତେବେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ଅବଗତ କରିଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ପାନୀୟ ଜଳ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ଏହାର ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଗାଁରେ ବହୁତ ଆଜ୍ଞା ସମସ୍ୟା କଣ କଣ ଏକରେ ମାନେ ଗୋଟିଏ କୂଅ ନାହିଁ, ଗୋଟିଏ କୂଅ ଯେ ପାଣି ବି ହେଇଥିଲା, ଆମେ ପୋଚା ପାଣି ଖାଉଛୁ, ଗାଧୋଉଛୁ, ସବୁ କରୁଛୁ, ବିଡିଓ ପାଖକୁ ଗଲୁ, ଆରେ ପାଖକୁ ଗଲୁ, କ'ଣ କରିଦେଉଛୁ ନାହିଁ କରୁଛନ୍ତି, ଭୋଟ ଖଣିବା ପାଇଁ ଆସି ପାଉଛନ୍ତି, ଆମେ କରିଦେବୁ, ତାର ଚିହ୍ନବଦ କିଛି ନାହିଁ। ମୁଇଁ ବି ଯାଇଛି ଆଜ୍ଞା ଆରେ ପାଖକୁ 2-3 ଘର ଖଣ୍ଡେ ନାହିଁ, ପିଲା ପାଠ ବସୁଛନ୍ତି ଗୋଟା କୋଠ ଘରେ, ବସ ଉଠ ଖଣ୍ଡେ ଘରେ ଭାଗିଲାଣି, ପିଲା ପାଠ ପଢ଼ିପାରୁନାହାନ୍ତି। ପାଣି ଗୋଟିଏ କୂଅ ପରା କେଉଁଠି ଯାଇକି ଆଣୁଛନ୍ତି ସେ ମନ୍ଦିର ନା କେଉଁଠି ଆଣୁଛନ୍ତି? ଏଇଠି ଅଛି ଭଲ ଟିକେ, ଏଇଠି ଏଇ କୂଅଟା ଆଗ ଖୋଲୁଛନ୍ତି, ଏ ଘର ବି ଆମେ ହାତରୁ ପଇସା ଖର୍ଚ୍ଚ କରିଛୁ, ଗାଁ ଯାକ ପଥର ହାଣିକିରି କେଉଁଠି ନାକେ ପଥର ଦେଇଛୁ, କାଠ ଦେଇଛୁ ଏ ଘରକୁ, ନା ଖଣ୍ଡେ ସ୍କୁଲକୁ ନାହିଁ ପଢ଼ିବାକୁ ପିଲା ପାଠ, 2-3 ମାସ ଆଉ ଗୋଟେ ମାସ ମୋତେ ଆସୁନି, ମଦ ଖାଇ ତା ଘରେ କରୁଛୁ, ତା ଘରେ ତମେ ଆସୁନି, ପିଲା ପାଠ ପଢ଼ିବେ କେମିତି? ଦରମା ସରକାର ଦରମା ଦେବେ ନା ନାହିଁ ତାଙ୍କୁ ଦେଉଛନ୍ତି, ତାଙ୍କ ଘରେ ସିଏ ଆମ ଘରେ ଆମ ପିଲା ଆମ ଘରେ ମୂର୍ଖ ଆସୁନାହାନ୍ତି। ମୋତେ ପାଠ ପଢ଼, ହଁ ବଡ଼ ପାଠରେ ପଢ଼ଲ, ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।